ହାଏ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଆପଣମାନଙ୍କ ପାଇଁ ଆଉ ଏକ ବଢ଼ିଆ ଜବ୍ ନିଯୁକ୍ତି ପଳାଇ ଆସିଛି। ଯଦି ଦଶମଟି ଆପଣ ପାସ୍ କରିଥିବେ ଏମିତି ତା'ଠାରୁ ଅଧିକ କିଛି ଥିବ ତେବେ ଆପଣମାନେ ଏଥିରେ ନିଯୁକ୍ତି ନେଇପାରିବେ। ସବୁଠୁ ବଢ଼ିଆ କଥା ଏଥିରେ କୌଣସି ଏକ୍ଜାମ୍ ନାହିଁ, ଯେଉଁଟାକି ଆପଣମାନଙ୍କୁ କେବଳ ସାକ୍ଷାତକାର କରିକି ଏଇ ଜବ୍କୁ ପାଇପାରିବେ। ତେବେ ଓଡ଼ିଶା ଭିତରେ ଆପଣଙ୍କୁ ଏଥିରେ ଚାକିରି ମିଳିବ। ତ ଫଟାଫଟ ଆସନ୍ତୁ ଦେଖିନେବା କେଉଁମାନେ ଆବେଦନ କରିପାରିବେ, ଯୋଗ୍ୟତା କ'ଣ ରହିଛି। ତ ପ୍ରଥମତଃ ଆଉଥରେ କହି ରଖୁଛି, ଇଏ ଦେଖିପାରୁଥିବେ ରାମଚନ୍ଦ୍ର ମର୍ଦ୍ଧଜ ସାଇନ୍ସ କଲେଜ ତରଫରୁ ଆସିଛି ନିଯୁକ୍ତିଟି। ତା'ର ଅଫିସିଆଲ ନୋଟିଫିକେସନ୍ କ'ଣ ଆସିଛି ଆମେ ଦେଖିନେବା ଏହି ଭିଡ଼ିଓରେ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯାହାଫଳରେ କ'ଣ ହେବ କି ମୁଁ ଯେତେବେଳେ କିଛି ବି ନୂଆ ଭିଡ଼ିଓ ପକାଇବି ଆପଣଙ୍କଠାରେ ପହଞ୍ଚିବ। ତେବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ସେ ଅଫିସିଆଲ ନୋଟିଫିକେସନ୍ ଯେଉଁଟାକି RCM ସାଇନ୍ସ କଲେଜ ଖଲିକୋଟ ରାମଚନ୍ଦ୍ର ମଦ୍ରାସ ସ୍କୁଲ ୱାଲ୍କିନ୍ ଇଣ୍ଟରଭ୍ୟୁ ଆପଣ ଦେଖିପାରୁଥିବେ। ଆପଣଙ୍କୁ 28/7/2019 10 ବେଳେ ଯାଇକି ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, କେବଳ ସାକ୍ଷାତକାର, କୌଣସି ଏଥିରେ ଏକ୍ଜାମ୍ ନାହିଁ। ତ କେଉଁ ଜାଗାକୁ ପହଞ୍ଚିବେ ନା ଦେଖିପାରୁଥିବେ, KC ଟ୍ରଷ୍ଟ ଅଫିସ ଇନସାଇଡ୍ KC ପବ୍ଲିକ ସ୍କୁଲ ଟାଟା ବେଞ୍ଚ ସ୍କୋୟାର ବରହମପୁର, ଆପଣ ଏହି ଆଡ୍ରେସ୍ ଯାଇକି ପହଞ୍ଚିବାକୁ ପଡ଼ିବ। ତ ପୋଷ୍ଟ କ'ଣ ନା, ଲେକ୍ଚର ପାଇଁ ଆପଣ କେମିଷ୍ଟ୍ରି ନହେଲେ ଓଡ଼ିଆ କମ୍ପ୍ୟୁଟର ସାଇନ୍ସ ଇଂଲିଶ ଆଣ୍ଡ ହିଷ୍ଟ୍ରି, ତ ଏହିସବୁ ଲେକ୍ଚର ହୋଇପାରିବେ। ଯଦି ଆପଣ ଡେମନଷ୍ଟ୍ରେଟର୍ରେ ଥିବେ ତେବେ ଆପଣଙ୍କୁ BSc ଅନର୍ସ ଇନ୍ କନ୍ସର୍ନ ସବଜେକ୍ଟରେ ଥିବ, ବାଟନି ଜୁଲୋଜି ଫିଜିକ୍ସ ଆଣ୍ଡ କେମିଷ୍ଟ୍ରି ମଧ୍ୟ ଆପଣ ନେଇପାରିବେ। ଯଦି ଆପଣ ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ କରୁଥିବେ, ମିନିମମ୍ କ୍ୱାଲିଫିକେସନ୍ HSC ପାସ୍, ଯେଉଁଟାକି ଆପଣ ଦଶମ ଶ୍ରେଣୀ ପାସ୍ ମିନିମମ୍ ରହିଛି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ, ତେବେ ଆପଣଙ୍କୁ ଏଥିରେ ଯେତେବେଳେ ଯିବେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବା ପାଇଁ ବାୟୋଡାଟା ନେବେ, ତା ସହିତ ଅରିଜିନାଲ ସାର୍ଟିଫିକେଟ୍ ନେବେ, କଲର୍ ପାସପୋର୍ଟ ସାଇଜ୍ ଫଟୋ, ମାର୍କସିଟ୍ ଫ୍ରମ୍ HSC ୱାର୍ଡ ଯେଉଁଟାକି, ତା ସହିତ ଆପଣଙ୍କର ଅରିଜିନାଲ ସାର୍ଟିଫିକେଟ୍ ସହିତ ଜେରକ୍ସ କପି ବି ମଧ୍ୟ ନେବେ। ତେବେ ଆପଣ ଯେଉଁଟାକି ରହିଲା ପୋଷ୍ଟର ଲେକ୍ଚର ପୋଷ୍ଟ ପାଇଁ ଆପଣଙ୍କୁ 500 ଦେବାକୁ ପଡ଼ିବ, ଡେମୋନଷ୍ଟ୍ରେଟର୍ ପୋଷ୍ଟ ପାଇଁ ଆପଣଙ୍କୁ 400 ମଧ୍ୟ ଦେବାକୁ ପଡ଼ିବ। ତ ଏଇଭଳି ଭାବରେ କିଛି ଅଫିସିଆଲ ନୋଟିଫିକେସନ୍ ଯାହାର ଲିଙ୍କ ମୁଁ ଡେସ୍କ୍ରିପ୍ସନ୍ ଦେଇଛି, ଆପଣ ଅଧିକ ଜାଣିବା ପାଇଁ ମଧ୍ୟ ଚେକ୍ କରିପାରିବେ। ତେବେ ଏଇଥିଲା କିଛି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ନୂଆ ଅପଡ଼େଟ୍ ଦେବି ଆପଣଙ୍କଠାରେ ପହଞ୍ଚିବ ଆପଣ ଦେଖିପାରିବେ ସର୍ବପ୍ରଥମେ। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାବାଏ।